ମୋ ଓଡ଼ିଆ ଜାତି ଧର୍ମକୁ ନେଇକି ଯାହାକି ଆଜି ଓଡ଼ିଶାର ନବବର୍ଷ ବୋଲି ପାଳନ କରାଯାଏ, ସେଥିପାଇଁ ଧୁମଧାମରେ ପଣା ଟିକେ ହେଇଥିଲା। ପଣା ଟିକେ ଚଢେଇଦେଲି ତ ସାଙ୍ଗମାନେ, ପଣା ପିଆ ସାଙ୍ଗମାନେ ରୁଦ୍ର ମାରି ପକେଇଲା ମତେ। ନିମଡ଼ ଗାଡି ନେବ, ନିମଡ଼ ଗାଡି ନେବୁ। ଆଇସକ୍ରିମ ଖାଏ ବୋଲି ଦେଖିପାରୁଥିବେ, ଜରି ସହ ହାତ ପରେ ଖାଇବି ପୁରା ଘୋଳ କରିଦେଇଛି। ରୁଦ୍ର ତ ସହିଲାଣି। ସେଥିପାଇଁ ଆଜି ହେଉଛି ପଣା ସଂକ୍ରାନ୍ତି ମାନେ ପାଳନ କରାଯାଏ। ପଣା ସଂକ୍ରାନ୍ତି ବୃନ୍ଦାବତୀଙ୍କ ପାଖରେ ଜଳ ଦିଆଯାଏ ଆଉ ପଣା ସବୁ ହୁଏ। ସେଥିପାଇଁ ଆମେ ଆସିଥିଲୁ, ମା ମୁଁ ରୁଦ୍ର ତାହେଲେ ଆସିଥିଲୁ ବୁଲିବା ପାଇଁ। ମଙ୍ଗଳା ଯାତ୍ରା ବୋଲି ଗୋଟେ ହୁଏ ଆମର ଏଠି, ତ ମଙ୍ଗଳା ଯାତ୍ରାରେ ବୁଲିଲୁ ଆମର ଏଠି ଭୋଗ ହେଲା। ବର୍ତ୍ତମାନ ଏଇ ମା ଆଉ କୌଣସି କିଣାକିଣି ହେବ, ସେଠି ରୁଦ୍ର ଆମର ଖେଳୁଛି। ରୁଦ୍ର ଏଇ ରୁଦ୍ର କ'ଣ ତାର ଆଇସକ୍ରିମ ଖାଉଛି, ଜରି ପୁରା ଖୋଲିକି ତାର ପୁରା ଖାଇଲା ଆଇସକ୍ରିମ ଖାଇଲା। ଏବେ ଚାଲ ଆମେ ଟିକେ ବୁଲାବୁଲି କରିବା, ମନ୍ଦିର ତ ଭିତରକୁ ଯାଇହେଲାନି, ମା ଯାଇଥିଲେ ଆଉ ମନ୍ଦିର ଭିତରକୁ ଯାଇହେଲାନି, ବାହାରେ ଟିକେ ବୁଲାବୁଲି ଘରୁ ବାହାରିବା, ବାହାରେ ଟିକେ ବୁଲାବୁଲି କରିଦେବି ଆମେ ଘରକୁ ଆଉ। ଏବେ ଚାଲ ରୁଦ୍ର ଆଗ ଆଗ ମାଡ଼ି ଚାଲିଛି, ତାର ବ୍ୟସ୍ତ ରୁଦ୍ର ରୁଦ୍ର ବିଭିନ୍ନ ପ୍ରକାର ଦୋକାନୀ ଓନର ଆସିଗଲେ ବର୍ତ୍ତମାନ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଳୁ ପୁରା ଚାଉମିନ ଘାଣ୍ଟିବ ଏଠି ଆମର ଅଣ୍ଡି ଡାକି ବସେନି, ମୋବାଇଲ ତାର ଘାଣ୍ଟିଛି ଦୋକାନଟା ଡାକି ବସେଇବୁ। କିଣିବ ବେତ ବାଛିଆ ଦୀପକ ସୁନାପ୍ର ଆଜି ପଣା ପିଇଛୁ, କେତେ ପଣା ପିଇଛୁ? ରୁଦ୍ର ଗରମରେ ବାପ ହେଲାଣି ଏଠି ରୁଦ୍ର ମୁହଁରେ ଠିଆ ହେଇଛି, କିଣା ସରିଗଲା ଆମର ଇଏ ଝୁଣା କିଣା ସରିଗଲା। ରୁଦ୍ର ଉପରୁ କନା ଏ ରୁଦ୍ର ଉପରୁ କନା ଖରା ଗରମ ଭାର୍ଯ୍ୟ ରହୁଛି ରୁଦ୍ର ଆସୁନ ଏଇଟା ଖରା ଗରମ ପବନ ଏଇ ରୁଦ୍ର
ଆମେ ଏଇ ବାଟେ ପ୍ରବଳ ଜୋର ଗରମ ଆଉ ସିନ୍ଦୁର ଡବା ନିଅନ୍ତୁ ଯାହାର ଦାମ ହେଲା 20 ଟଙ୍କା ନିଅନ୍ତୁ ପାଣି ହେଇଗଲେ ସେ ଆଇସ୍କ୍ରିମ୍ ଖାଏ ବୋଲି ଦେଖିପାରୁଥିବେ ଜରି ସହ ହାତ ପୁରେଇ ଖାଇ ପୁରା ଘୋଳ କରିଦେଇଛି ଚୁସ୍କି ଖାଇବ ବର୍ତ୍ତମାନ ରୁଦ୍ର ଠିଆ ହେଇଗଲ ଚୁସ୍କି ଖାଇବ ରୁଦ୍ର ଚୁସ୍କି ଖାଇବ ସବୁ ଗୋଟେ ମାରିଦେବ ନା ପୁରା ଇଏ ମାରିକି ସବୁ ଫ୍ଲେଭର ମାରିକି ରୁଦ୍ର ଚୁଚି ରୁଦ୍ର ସହିଲେଣି ତୁ ପି ଏଗୁଡ଼ା ପିଇ ନାହିଁ ଗୋଟିଏ ଦିନ ପାଇଁ ଅଫର ଲାଗି ଯାଇଅଛି ମାତ୍ର 80 ଟଙ୍କାରେ ସିମ୍ ଦିଅନ୍ତୁ ରୁଦ୍ର ସହିଲାଣି ପାଆନ୍ତୁ ଅନଲିମିଟେଡ କଲ୍ 1 ମାସ ପର୍ଯ୍ୟନ୍ତ ଆପଣମାନେ ସେବା ଉପଲବ୍ଧ ପାଆନ୍ତୁ ମାତ୍ର 80 ଟଙ୍କା ଦେଇ ଗୋଟିଏ ଗୋଟିଏ ଏୟାରଟେଲ୍ ସିମ୍ ଦିଅନ୍ତୁ ପଣା ସଂକ୍ରାନ୍ତି ସ୍ପେଶାଲ ପଣା ଅଙ୍ଗୁର ଫଙ୍ଗୁର ପୁରା ପଡି ପୁରା ଦଳୁଛି ଆଉ ପଣା ବେଲ ପଡିଛି ମୋ ଓଡ଼ିଆ ଜାତି ଧର୍ମକୁ ନେଇକି ଯାହାକି ଆଜି ଓଡ଼ିଶାର ନବବର୍ଷ ବୋଲି ପାଳନ କରାଯାଏ ସେଥିପାଇଁ ଧୁମଧାମରେ ପଣା ଟିକେ ହେଇଥିଲା ପଣା ଟିକେ ଚଢ଼େଇଦେଲି ତ ସାଙ୍ଗମାନେ ପଣା ପିଆ ହେଇଗଲା ଆମ ଯାତ୍ରା ବୁଲା ସରିଗଲା ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ତଳେ ଏତେ ହ୍ୱାଇଟ୍ କଲର୍ ବଟନ୍ଟା ଚିପିଦେବି ବେଲ୍ ଆଇକନ୍ଟା କ୍ଲିକ୍ କରିକି ଅଲ୍ରେ ଦେବେ ଛାଡ଼